ଉପରେ କିଏ ବାଉଁଶଟା ପକେଇଲା चेन भर्ती ସେ ବ୍ୟାଗ୍ରେ ପଡ଼ିଗଲା बैग खाली बैगटा पकड़ला हाथ रखी ସାର୍ ସେଇଟା ବି ପଳେଇ ଯାଉଛି ସେ ଲୁଡ଼ା ସାରା ହଁ ସେ ରହିଲା ରହିଲା ସେଠି ଆଗରେ बाजिलानी ସେଇ ବାଉଁଶଟା ପକେଇକି ଆସିବ पूरा फायरिंग ପଛରେ କଟିଯିବ ଗୋଟେ ଭିଡ଼ିଓ ହେଇଯିବ କବରି ଅଛି ବାଜିନି ରଖା ହେଇଛି ହଁ ବହୁତ ଢାକି ମାଡ଼ ତାଙ୍କ ପାଖେ ଜିନିଷ ଅଛି ନା ହଁ